ନମସ୍କାର। ପ୍ରାଣୀଙ୍କ ଆରତ ଦୁଃଖ ଅପମୃତ ଦେଖୁ ଦେଖୁ କିମ୍ବା ସଉ, ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ହେଉଛି ଜଣେ ଓଡ଼ିଆ ସନ୍ଥ, ଯାହାଙ୍କର ଜନ୍ମ 1850, ମୃତ୍ୟୁ 1895। 45 ବର୍ଷ ଜୀବନ ଭିତରେ ସିଏ ଗୋଟିଏ ଧର୍ମ, ଯାହାକି ଆମର ବହୁତ ପରିଚିତ, ଅନେକ ଧର୍ମର ଜଣେ ସନ୍ଥ, ସନ୍ଥ କବି ଭୀମ ଭୋଇ। ଇଏ ହେଉଛି ଆମ ଭାଷାର ପରିଚୟ। ଆଜିର ବିଷୟ ହେଉଛି ମନ୍ଦିର। ଆମେ ମନ୍ଦିର ଜାଗାରେ କାହିଁକି ସ୍କୁଲ କି ଆମର ହସ୍ପିଟାଲ କି କଲେଜ ବା ୟୁନିଭର୍ସିଟି କାହିଁକି ନ ଖୋଲି ଆମେ ମନ୍ଦିର କଲେ? ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଇଏ ଭାରତବର୍ଷ ଆଜକୁ ନୁହଁ, ଦୀର୍ଘ ଯାହାର ଯେଉଁ ଧର୍ମର କିଛି ତୁଳନା ନାହିଁ କି ଯେଉଁ ଧର୍ମର କିଛି ଆକଳନ କି କେଉଁମାନେ କରିପାରୁନାହାନ୍ତି, ସେବେଠାରୁ ଆମ ଭାରତରେ ଏକ ଧର୍ମ, ଯେଉଁଟା ହିନ୍ଦୁ ଧର୍ମ। ଆଉ ହିନ୍ଦୁ ଧର୍ମରେ ବେଶୀ ପୂଜକ ମନ୍ଦିର ମାନଙ୍କରେ ଦେଖାଯାଏ, ଯେଉଁ ମନ୍ଦିର ବିଭିନ୍ନ ଶୈଳୀ ଅନୁଯାୟୀ, ଯେମିତି ନାଗରା ଶୈଳୀ ହେଉ କି ଆମର ଦକ୍ଷିଣ ଭାରତୀୟ ଢାଞ୍ଚାରେ ହେଉ କି ଉତ୍ତର ଭାରତୀୟ ଢାଞ୍ଚାରେ ହେଉ, କିନ୍ତୁ ବେଶୀ ଦେଖିବାକୁ ଗଲେ ଆମର ମନ୍ଦିର ମାଳିନୀ ଭାବରେ ଆମର ଏ ଭାରତବର୍ଷ ଗଠନ ହେଇଛି। ପ୍ରଥମେ ମୁଁ କହିଦେବାକୁ ଯାଏ, ଯେତେବେଳେ ବହୁ ପ୍ରାଚୀନ କାଳରେ ଆମର ମନ୍ଦିରମାନଙ୍କରେ ରାଜାମାନେ ଙ୍କର ରାଜାମାନଙ୍କର କ'ଣ ହୁଏ, ସେ ସବୁ ମାନେ ଗଠନ କରନ୍ତି, ମନ୍ଦିର ତିଆରି କରନ୍ତି। ତାର ବି ତାତ୍ପର୍ଯ୍ୟ ଥାଏ। ମନ୍ଦିର ଗୋଟେ ଆଧ୍ୟାତ୍ମିକ ପୀଠସ୍ଥଳୀ, ଧାର୍ମିକ ପୀଠସ୍ଥଳୀ, ଯେଉଁ ଜାଗାରେ ଆପଣମାନଙ୍କର କ'ଣ ହୁଏ, ମାନେ ଚୋରି ହୁଏ ନାହିଁ ବେଶ। ସେଥିପାଇଁ ଦେଖିବେ, ଯେତିକି ଆମର ପୁରୁଣା ମନ୍ଦିରମାନଙ୍କରେ ଅଛି, ସବୁଠୁ ଗଚ୍ଛିତ ସମ୍ପତ୍ତି, ଗଚ୍ଛିତ ସୁନା ହଉ, ଅଳଙ୍କାର ହଉ କି ଆପଣଙ୍କର କିଛି ଟଙ୍କା ହଉ, ବେଶୀ ଥାଏ କେଉଁ ଜାଗାରେ? ଯେଉଁ ମନ୍ଦିରମାନଙ୍କରେ, ଟ୍ରଷ୍ଟ ମାନଙ୍କରେ। କାହିଁକି? ସେଠାରେ ଚୋରି ହୋଇନଥାଏ। ଲୋକମାନେ ତାଙ୍କର କଳା ପଇସାକୁ ଧଳା କରିବା ପାଇଁ ମନ୍ଦିରକୁ ଦାନ କରିଦିଅନ୍ତି। ଇଏ ହେଉଛି ମନ୍ଦିରର ମାହାତ୍ମ୍ୟ। ସେଠି ପ୍ରଶ୍ନ ଆପଣମାନଙ୍କର ଆସୁଛି କି ଯଦି ଆମେ ମନ୍ଦିର ବଦଳରେ ସ୍କୁଲ କଲେଜ କରିଥିଲେ ଆମର କିଛି ଲାଭ ହେଇଥାନ୍ତା। ବାସ୍ତବିକ ଆପଣଙ୍କ କଥାକୁ ମୁଁ କେବେ ମନା କରିପାରିବିନି ଯେ ଇଏ ହେଇନଥାନ୍ତା ବୋଲିକି। କିନ୍ତୁ ଇଏ ହବାର ତାତ୍ପର୍ଯ୍ୟ ହେଉଛି କ'ଣ? ଯଦି ଆମେ ସେ ଜାଗାରେ ମନ୍ଦିର, ଯେଉଁ ଜାଗାରେ ଆମେ ଗଠନ କରିବା, ଯଦି ସେ ଜାଗାରେ ଏଇ ସମୟରେ ଆମେ ଯଦି ବିଦ୍ୟାଳୟ କରିବା କିମ୍ବା ହସ୍ପିଟାଲର ତିଆରି କରିବା, ଆମର ହସ୍ପିଟାଲର ଯେଉଁ ତିଆରି କରିବା ପାଇଁ ଇଏ ତ ଛୋଟ ଜାଗା ନୁହଁ, ଯେତିକି ଏରିଆରେ ଆପଣମାନେ ଚିନ୍ତା କରୁଛନ୍ତି। ଯଦି ଆମେ ସ୍କୁଲ କରିବ, ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିବ କିଏ? ସେଇ ଅଞ୍ଚଳ, ସେଇ ରାଜ୍ୟର ସରକାର, ମାନେ ରାଜ୍ୟ ସରକାର ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଜାଗାରେ ହିଁ ଆମେ ମନ୍ଦିର, ସରି, ସ୍କୁଲ କିମ୍ବା ଯୋଉ ଚିକିତ୍ସାଳୟ ଆମେ ଗଠନ କରିପାରିବା। ସେ ଗଠନ ପାଇଁ ଯୋଉ ଅର୍ଥ ଆସିବ, ସେଥିରେ ଆମର ରାଜନେତା ମାନେ କ'ଣ ହୁଅନ୍ତି, ବହୁତ ମାନେ ସାଦା ସିଧା ଲୋକ, ସତ୍ୟବାଦୀ ଲୋକ। ତାଙ୍କର ଧର୍ମ ଉପରେ କିଛି ମାନେ ଯେମିତି କିଛି ନାହିଁ, ମାନେ ଯେମିତି କୁହନ୍ତି ପୁରା ନିଷ୍କପଟ। ସେଇ ନିଷ୍କପଟ ହିସାବରେ ସେମାନେ କ'ଣ କରନ୍ତି? 30% ପିସି ରୁ, 30ରୁ 50% ପିସି କାରବାର କରନ୍ତି। ଆଉ ଯୋଉ ରହିଲା 50 50%ରେ କାମ କରନ୍ତି, ଯାହାଫଳରେ ସେ ଅଧିକ ଦିନ ତିଷ୍ଠିବା ବହୁତ କଷ୍ଟକର। ତାପରେ ଯଦି ସେ ଜାଗାରେ ଆମେ ଚିକିତ୍ସାଳୟ କଲେ, ସେଇଭଳିଆ ପିସି କାରବାର ହେଉଛି। ତାପରେ ଯୋଉ ଡକ୍ଟରମାନଙ୍କୁ ଆମେ ନିଯୁକ୍ତି କରିବା ସେ ଜାଗାରେ, ସେ କ'ଣ ହେଉଛି, ସେ ଡକ୍ଟରମାନେ ତାଙ୍କ ନିଜ ଜାଗା ଛାଡ଼ି, ନିଜ ଚାକିରି ଛାଡ଼ି ସେ ଏରିଆରେ ନର୍ସିଂ ହୋମ୍, ହସ୍ପିଟାଲ ଗଠନ କରୁଛନ୍ତି। ଟିଚର ମାନେ କ'ଣ କରୁଛନ୍ତି? ତାଙ୍କର ପ୍ରାଇଭେଟ ଟ୍ୟୁସନ ତିଆରି କରୁଛନ୍ତି। ଏଥିରେ କରପସନ କୋଉଥିରେ ହେଉଛି, ମୋତେ କୁହନ୍ତୁ। ମନ୍ଦିରରେ ଯେତେବେଳେ ଆମେ ମନ୍ଦିରଟେ ତିଆରି କରୁଛନ୍ତି କି ସେ ଜାଗାରେ କ'ଣ ହୁଏ, ଆପଣଙ୍କର ଯେତିକି ପରିମାଣରେ ଆର୍ଥିକ ସହାୟତା ଆସେ, କିନ୍ତୁ ସ୍କୁଲ ଆଉ ବିଦ୍ୟାଳୟକୁ ଆର୍ଥିକ ସହାୟତା ଆସିବ ନାହିଁ। ତେଣୁ ଭାରତବର୍ଷରେ ଯେହେତୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ବି ଏଥିରେ ହିନ୍ଦୁ ଧର୍ମର ଅବଲମ୍ବୀ ଲୋକ ଅଧିକ। ଯେତେବେଳେ 100 କୋଟିର ହିନ୍ଦୁ ଧର୍ମାବଲମ୍ବୀ ଲୋକ ଅଛନ୍ତି, ତ ତାହେଲେ ସେ ଜାଗାରେ ହିଁ ମନ୍ଦିର ବ୍ୟତୀତ ଆମେ ସ୍କୁଲ କଲେଜ ଆମେ ଅଲଗା ଜାଗାରେ କରିପାରିବା, ଠିକ୍ ଅଛି। କିନ୍ତୁ ଗୋଟେ ମନ୍ଦିର ଭଳିଆ ଧର୍ମସ୍ଥାନରେ କ'ଣ ହବ ଆପଣମାନଙ୍କୁ? ସେ ଜାଗାରେ ଯଦି ଆମେ ମନ୍ଦିରଟି କରୁଛନ୍ତି, ମନ୍ଦିର ଜାଗାରେ ଆମର ତାର ଚତୁଃପାର୍ଶ୍ୱରେ କିଛି ଡେଭଲପମେଣ୍ଟ ହବ କ'ଣ? ଯେତେବେଳେ ଆମେ ଗୋଟେ ଭଲ ମାନେ ମନରେ ଆମେ ତିଆରି ତିଆରି କରୁଛନ୍ତି, ସେ ଏରିଆରେ ଡେଭଲପମେଣ୍ଟ ହେବ କ'ଣ? ଆମର ଲଜିଂ ବ୍ୟବସ୍ଥା ହେବ, ହୋଟେଲ ବ୍ୟବସ୍ଥା ହେବ, ବିଦେଶୀ ପର୍ଯ୍ୟଟକମାନେ ଆମର ସେ ଜାଗାକୁ ଦେଖିବା ପାଇଁ ଆସିବେ। କିନ୍ତୁ ମୋତେ ଗୋଟେ କୁହନ୍ତୁ ତ, ଯଦି ମୁଁ କଲେଜଟେ କରିବି କି ସ୍କୁଲଟେ କରିବି କି ମେଡ଼ିକାଲଟେ କରିବି, କିଏ ଆସିବେ? କେବଳ ରୋଗୀ ଆସିବେ। ରୋଗୀମାନଙ୍କୁ ଶୋଷା ହେବ। ତାଙ୍କ ଭିତରେ କ'ଣ ରହିବ? କିଛି ପିସି କାରବାର, ମାନେ ଆମକୁ ଏତିକି ଟଙ୍କା ଦେଇଦିଅ, ଆମେ ଯାଇକି ଆଗେ ଆପଣଙ୍କ ପାଖରେ ପହଞ୍ଚିଯିବୁ। ସେଥିପାଇଁ ମନ୍ଦିର ମନ୍ଦିର ଜାଗାରେ ହେଉଛି, ସିଏ ହେବ। ସ୍କୁଲ ସ୍କୁଲ ଜାଗାରେ ହେବ, ଚିକିତ୍ସା ଚିକିତ୍ସା ଜାଗାରେ ହେବ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଆମେ ଯେକୌଣସି ବି